ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମନୁଷ୍ୟ ପାଇଁ ଗ୍ରହଣଯୋଗ୍ୟ ସାତ୍ତ୍ୱିକ ଆହାର, ଏହା ଗ୍ରହଣ କରିବା ଫଳରେ ମନୁଷ୍ୟ ଶରୀରରେ କି ପ୍ରଭାବ ପକାଏ, ତାହା ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଅଷ୍ଟମ ଶ୍ଲୋକ କହେ, ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନାଃ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦୟ ଆହାର ସାତ୍ତ୍ୱିକ ପ୍ରିୟାଃ। ଅର୍ଥାତ୍ ଯେଉଁ ଖାଦ୍ୟ ସତ୍ୱଗୁଣ, ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ, ପ୍ରୀତି ଓ ପ୍ରସନ୍ନତା ବଢ଼ାଉଥିବା, ହୃଦୟକୁ ଶକ୍ତି ସଞ୍ଚାର କରୁଥିବା, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର ବା ସାରବାନ ଆହାର ସାତ୍ତ୍ୱିକ ମନୁଷ୍ୟଙ୍କର ପ୍ରିୟ। ତେବେ କେଉଁ କେଉଁ ସାତ୍ତ୍ୱିକ ଆହାର ଗ୍ରହଣ କଲେ ମନୁଷ୍ୟର ସତ୍ୱଗୁଣ ଓ ଆୟୁ ବୃଦ୍ଧି ହୁଏ, ମନୁଷ୍ୟକୁ ସୁଖ, ଶାନ୍ତି ଓ ସୁସ୍ଥ ଶରୀର ମିଳେ? କେଉଁ ଖାଦ୍ୟ ଖାଇଲେ ମନୁଷ୍ୟର ହୃଦୟ ଓ ଫୁସ୍ଫୁସ୍କୁ ଶକ୍ତି ଯୋଗାଏ? କେଉଁ ଖାଦ୍ୟ ସୁପାଚ୍ୟ ସୌମ୍ୟଭାବ ଆଣେ? ସେହି ସାତ୍ତ୍ୱିକ ଖାଦ୍ୟମାନ ହେଉଛି ରସଯୁକ୍ତ, ଯଥା ସବୁଜ ପନିପରିବା, ଫଳ, କ୍ଷୀର, କାଜୁ ବାଦାମ, କିସମିସ୍, ଶର୍କରା ଜାତୀୟ ରସଯୁକ୍ତ ଖାଦ୍ୟ ଏବଂ ଘିଅ, ଲହୁଣୀ, ସାତ୍ତ୍ୱିକ ପଦାର୍ଥରୁ ବାହାରୁଥିବା ତେଲ। ଏହିପରି ଖାଦ୍ୟ ଯାହା ଭୋଜ୍ୟ, ପେୟ, ଲେହ ଓ ଚୋଷ୍ୟ ସାତ୍ତ୍ୱିକ ମନୁଷ୍ୟଙ୍କର ପ୍ରିୟ। ଏହିସବୁ ଖାଦ୍ୟରେ ରୁଚି ରଖୁଥିବା ମନୁଷ୍ୟ ସାତ୍ତ୍ୱିକ ବୋଲି ଜାଣି ହୁଏ। ଜୟ ଶ୍ରୀ ଜଗନ୍ନାଥ।